ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ରହିଛି ସିଂହ ରାଶି ଏପ୍ରିଲ 2020 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି, ଆସନ୍ତୁ ଜାଣିବା। ଏମାନଙ୍କର ସ୍ୱଭାବ, ଶିକ୍ଷା, କ୍ୟାରିୟର, ଲଭ୍ ଲାଇଫ୍, ଆର୍ଥିକ ସ୍ଥିତି, ଏମାନଙ୍କର ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ କିପରି ରହିବ। ଗ୍ରହମାନଙ୍କର ରାଶି ପରିବର୍ତ୍ତନ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସୁଅଛି ଆପଣଙ୍କର ଜୀବନରେ, ତ ପ୍ରଥମେ ଜାଣିନିଅନ୍ତୁ କି ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଏହି ରାଶିଫଳ ଆପଣଙ୍କ ପାଇଁ କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ପ୍ରତ୍ୟେକ ଦୃଷ୍ଟିରୁ ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ସହିତ ହିଁ ରହିବ। ଗ୍ରହ ଗୋଚର କେଉଁ ପ୍ରକାରରେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଦେଖନ୍ତୁ। ଏହି ମାସରେ 3ଟି ବଡ଼ ରାଶି ପରିବର୍ତ୍ତନ ହେବ, ତ ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ମଧ୍ୟ କରନ୍ତୁ। ପୂର୍ବରୁ ରହୁଥିବା ସମସ୍ତ ସମସ୍ୟାମାନଙ୍କର ଅନ୍ତ ହେବ। ଆପଣଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ମଙ୍ଗଳଙ୍କର କୃପା କାରଣରୁ ଡକ୍ଟର୍ସ, ଇଞ୍ଜିନିୟର୍ସ, ଉପଦେଷ୍ଟା, ଓକିଲ, ଜଜ୍ ଭଲ ପୋଜିସନ୍ ପ୍ରାପ୍ତ କରିପାରନ୍ତି। ଖେଳକୁଦର କ୍ଷେତ୍ରରେ ମଧ୍ୟ ଆପଣ ଆଗରେ ରହିବେ। ଯେଉଁ ବି ଲୋକ ଡିଫେନ୍ସ ସର୍ଭିସ୍ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହୋଇପାରେ। ଭଲ ଚାକିରିଟି ଆପଣଙ୍କୁ ଏହି କ୍ଷେତ୍ରରେ ମିଳିପାରେ। ଏହି ସମୟରେ ଆପଣଙ୍କର ପରିଶ୍ରମ, ଏକାଗ୍ରତା ଉଚିତ ଫଳ ପ୍ରଦାନ କରିବ। ବହୁତ ପ୍ରକାରର ଧନ ଉପାର୍ଜନ କରିବାର ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତ ହେବ, ତ ଏହି ମାସଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଯେବେ ସମୟ ସଠିକ୍ ଆସିଥାଏ ତ ରେଜଲ୍ଟ ମଧ୍ୟ ଭଲ ହିଁ ଆସିଥାଏ, କିନ୍ତୁ ଅଯଥା ଖର୍ଚ୍ଚରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କୁ ଏପରି କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ ଯାହାର ଆପଣ କଳ୍ପନା ମଧ୍ୟ କରିନଥିବେ। ନିଜର ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ, ତେବେ ଏହି ଖର୍ଚ୍ଚମାନଙ୍କରୁ ଆପଣଙ୍କୁ କିଛି ସୁଖ ସୁବିଧାର ମଧ୍ୟ ପ୍ରାପ୍ତି ହେବ, କିନ୍ତୁ ନିଜର ଆର୍ଥିକ ସ୍ଥିତିକୁ ଦେଖିକରି ହିଁ ଖର୍ଚ୍ଚ କରନ୍ତୁ, ଯାହାଫଳରେ କି ଆଗକୁ ଯାଇ ଆପଣଙ୍କୁ ପଶ୍ଚାତାପ କରିବାକୁ ନ ପଡ଼େ। ଆଉ ଗୋଟିଏ କଥାରେ ଧ୍ୟାନ ରଖନ୍ତୁ କି ଜୀବନସାଥୀଙ୍କର ଅଧିକ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ, ତ ନିଜର ଜୀବନସାଥୀଙ୍କର ବିଶେଷ ଧ୍ୟାନ ରଖନ୍ତୁ, ତାଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ ଓ କୌଣସି ବି ଛୋଟିଆ ମୋଟିଆ ରୋଗକୁ ଅବହେଳା କରନ୍ତୁ ନାହିଁ। ଓ ନିଜ ପାଇଁ ମଧ୍ୟ ଶାରୀରିକ ଦୃଷ୍ଟିରୁ କିଛି ସତର୍କ ରହିବାର ଅଛି। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ହାଡ଼ଜନିତ କୌଣସି ବି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, ତ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଶ୍ୱଶୁର ଘର ତରଫରୁ ମଧ୍ୟ ଆପଣଙ୍କୁ କୌଣସି ଖୁସିର ଖବର ମିଳିପାରେ। ଆପଣଙ୍କର ଜୀବନରେ କୌଣସି ବଡ଼ ଉପଲବ୍ଧି ଶ୍ୱଶୁର ଘର ତରଫରୁ ମଧ୍ୟ ପ୍ରାପ୍ତ ହୋଇପାରେ। ଏହି ସମୟରେ ଶୁକ୍ରଙ୍କର କୃପା କାରଣରୁ ଏହି ସମୟ ବିଶେଷ କରି ସବୁଠାରୁ ବେଷ୍ଟ ବିଦ୍ୟାର୍ଥୀମାନଙ୍କ ପାଇଁ ରହିବାର ଅଛି। କମ୍ପିଟେଟିଭ୍ ଏକ୍ଜାମ୍ ଏବେ କ୍ଲିୟର କରିପାରିବେ, ଆପଣଙ୍କର କ୍ଷମତାରେ ବୃଦ୍ଧି ହେବ। ପାଠପଢ଼ା ପ୍ରତି ଆପଣଙ୍କର ଫୋକସ୍, ଦୃଢ଼ ନିଶ୍ଚୟ, ସୂର୍ଯ୍ୟଙ୍କର ତେଜ ଆପଣଙ୍କୁ ମିଳିପାରିବ। ବିଶେଷ କରି ଆପଣଙ୍କୁ ବଡ଼ମାନଙ୍କର ସପୋର୍ଟ, ଆପଣଙ୍କର ପିତାଙ୍କର ସପୋର୍ଟ, ଆପଣଙ୍କୁ ଗୁରୁମାନଙ୍କର ସପୋର୍ଟ ମଧ୍ୟ ପ୍ରାପ୍ତ ହେବ, ଯାହାକି ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ରହୁଅଛି। ବ୍ୟାପାରୀମାନଙ୍କ ପାଇଁ ଉନ୍ନତିର ସମୟ ବିଚାର କରାଯାଉଅଛି। ବ୍ୟାପାରରେ ଆର୍ଥିକ ଲାଭ ଆପଣଙ୍କୁ ସୂର୍ଯ୍ୟଙ୍କର କୃପା କାରଣରୁ ମିଳିବାକୁ ଯାଉଛି। ଯେଉଁ ବି ଲୋକ ସରକାରୀ ଚାକିରିଟିଏ ପାଇଁ ବହୁତ ଦିନରୁ ପ୍ରୟାସ କରିଆସୁଛନ୍ତି, ଏବେ ସ୍ଥିତି ଆପଣଙ୍କର ପକ୍ଷରେ ହିଁ ରହିବ। ଆପଣଙ୍କୁ ଏହି ସମୟରେ ଆପଣ ପ୍ରୟାସ କରନ୍ତି ତ ଭଲ ଚାକିରିଟିଏ ମଧ୍ୟ ମିଳିପାରେ। ଏହି ସମୟ ରାଜନୀତିରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଅନୁକୂଳ ସାବ୍ୟସ୍ତ ହେବ, ଯାହାକି ଆପଣଙ୍କ ପାଇଁ ସମୟକୁ ଲାଭରେ ଭରିକରି ରଖିବ। ଏହି ସମୟରେ ନୂଆ ସମ୍ପର୍କ ଯୋଡ଼ି ହୋଇପାରନ୍ତି, କିଛି ନୂଆ ମିତ୍ର ବନିବେ। ଯେଉଁ ବି ଯେତକ ଲଭ୍ ରିଲେସନ୍ରେ ଅଛନ୍ତି ଆପଣଙ୍କର ସମ୍ପର୍କ ବିବାହର ବନ୍ଧନ ପର୍ଯ୍ୟନ୍ତ ପହଞ୍ଚିପାରେ। ପରିବାରର ସହମତି ମିଳିପାରେ, ଆପଣଙ୍କର ବାଣୀରେ ମଧୁରତା ଆସିଯିବ ଓ ନିଜର କଥା ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିପାରିବେ। ତେବେ ସୂର୍ଯ୍ୟଙ୍କର କିଛି ଉଗ୍ର ସ୍ୱଭାବ ମଧ୍ୟ ଆପଣଙ୍କଠାରେ ଦେଖାଯାଉଅଛି, କିନ୍ତୁ ଏହା ମଧ୍ୟ ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ବଡ଼ରୁ ବଡ଼ କାମ ଆପଣଙ୍କର ସହଜରେ ହିଁ ହୋଇଯିବ। ଯେପରି ପରିସ୍ଥିତି ରହିବ ସେପରି ଆପଣଙ୍କର ସ୍ୱଭାବ ରହିବ ଓ ସେହି ଅନୁଯାୟୀ ଆପଣଙ୍କୁ ରେଜଲ୍ଟ ମଧ୍ୟ ପଜିଟିଭ୍ ହିଁ ମିଳିବ। ଏହି କାରଣରୁ ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ସେୟାର ମାର୍କେଟରେ ଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଲାଭ ଦେଖିବାକୁ ମିଳିବ। କୌଣସି ଉପହାର ଆପଣଙ୍କୁ ମିଳିପାରେ, ବହୁମୂଲ୍ୟ ରତ୍ନ ମଧ୍ୟ ପ୍ରାପ୍ତିର ଯୋଗ ରହୁଅଛି। କିଛି ନା କିଛି ଏପରି ଘଟିବ ଯାହାକି ଆପଣଙ୍କର ମନରେ ପ୍ରସନ୍ନତା ଭରିଦେବ। ସନ୍ତାନ ଯୋଗ ମଧ୍ୟ ପ୍ରବଳ ରହୁଅଛି। ଏବେ ଆସନ୍ତୁ ଜାଣିବା ସନ୍ତାନ ପ୍ରାପ୍ତି ବିଷୟରେ। ସନ୍ତାନ ପ୍ରାପ୍ତିରେ ମଧ୍ୟ ଯୋଗ ବନୁଅଛି। ଯେଉଁ ବି ଲୋକ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି ତ ଆପଣଙ୍କର ଇଚ୍ଛାର ପୂର୍ତ୍ତି ହୋଇପାରେ। ସମୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ, ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କର ସହିତ ରହିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଏହି ସମୟରେ ଧାର୍ମିକ ଯାତ୍ରା ଓ ଛୋଟ ଯାତ୍ରାମାନଙ୍କର ମଧ୍ୟ ପ୍ରବଳ ଯୋଗ ବନୁଅଛି ଓ ଏହି ଯାତ୍ରାମାନ ଆପଣଙ୍କ ପାଇଁ ସଫଳ ସାବ୍ୟସ୍ତ ହେବ। ଭାଇମାନଙ୍କ ସହ ସମ୍ପର୍କ ବହୁତ ହିଁ ଭଲ ରହିବ, ବିଶେଷ କରି ଛୋଟ ଭାଇ ଭଉଣୀମାନଙ୍କ ସହିତ। ସେମାନଙ୍କଠାରୁ ମଧ୍ୟ ଆପଣଙ୍କୁ କିଛି ସହଯୋଗର ପ୍ରାପ୍ତି ହେବ।
ଓ ଆପଣ ମଧ୍ୟ ସେମାନଙ୍କୁ ସହଯୋଗ ପାଇଁ ତତ୍ପର ଜଣାଯିବେ। ଓ ଯେଉଁମାନଙ୍କୁ ବି ବିଦେଶ ଯିବାର ସୁଯୋଗ ମିଳୁଅଛି କିନ୍ତୁ ଆପଣ ଯାଇପାରୁନାହାନ୍ତି ବା ଯିବାକୁ ଚାହୁଁନାହାନ୍ତି, ତେବେ ଶନିଦେବଙ୍କ ପାଇଁ କିଛି ସାମାନ୍ୟ ସମସ୍ୟାମାନ ମଧ୍ୟ ଦେଖାଦେଇପାରେ। କିଛି କାମରେ ଆପଣଙ୍କୁ କୌଣସି ପ୍ରକାର ବାଧା ମଧ୍ୟ ଆସିପାରେ। ଜମିର କିଣାବିକା ମଧ୍ୟ ଏହି ସମୟରେ ଆପଣ ସାବଧାନପୂର୍ବକ କରନ୍ତୁ। ଆପଣଙ୍କ ଦ୍ୱାରା କିଛି ଭୁଲ ମଧ୍ୟ ହୋଇପାରେ, କିଛି ସମସ୍ୟା କିଛି ବାଧା ସୃଷ୍ଟି ହୋଇପାରେ। ତା ସହିତ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ସବୁଠାରୁ ଅଧିକ ଆବଶ୍ୟକତା ରହିଛି, କାରଣ ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ କିଛି ଅଧିକ ଖରାପ ରହିପାରେ କିମ୍ବା ଆପଣଙ୍କର ଆପଣଙ୍କର ମାଆଙ୍କ ସହିତ କୌଣସି ମତାନ୍ତର କିମ୍ବା ମନାନ୍ତର ଦେଖାଦେଇପାରେ। ତ ଏଥିପାଇଁ ଆପଣ ଶନିଙ୍କର ଉପାୟ ନିଶ୍ଚିତ ରୂପେ ବିଶେଷ ରୂପେ କରନ୍ତୁ। ଆପଣ ଶନିବାର ଦିନ ଶନି ଚାଳିଶାର ପାଠ କରନ୍ତୁ ଏବଂ ତା ସହିତ କିଛି କଞ୍ଚା କୋଇଲା ନିଅନ୍ତୁ ଓ ତାକୁ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତରେ ବୁଲାଇ ତାକୁ କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। କଳା କମ୍ବଳ ମଧ୍ୟ ଆପଣ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଦାନ କରିପାରନ୍ତି। ଏହିସବୁ ଉପାୟ ଆପଣ କରନ୍ତି ତ ନକାରାତ୍ମକ ଉର୍ଜାମାନଙ୍କର ସମାପ୍ତ ହେବ। ତା ସହିତ ଶୁକ୍ରଙ୍କର ଉପାୟ ମଧ୍ୟ ଏହି ମାସରେ ଅବଶ୍ୟ କରନ୍ତୁ। ଶୁକ୍ରବାରର ଦିନ କ୍ଷୀର ଦହି ଓ ଚାଉଳର ଦାନ କରନ୍ତୁ, ବାକି ସମସ୍ତ ଗ୍ରହମାନଙ୍କର ଆପଣଙ୍କୁ ସବୁଠି ହିଁ ପ୍ରାପ୍ତ ହେଉଅଛି। ତେବେ ରାହୁ ଓ କେତୁଙ୍କର ଉପାୟ ମଧ୍ୟ ଆପଣଙ୍କୁ ଲାଭ ହିଁ ପ୍ରଦାନ କରିବ। ତ ରାହୁ ଓ କେତୁଙ୍କର ଉପାୟ ମଧ୍ୟ ଆପଣ କରନ୍ତୁ। ପକ୍ଷୀମାନଙ୍କୁ ବାଜରା ଖାଇବାକୁ ଦିଅନ୍ତୁ, କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, କିମ୍ବା ଘରୁ ବାହାରିବା ସମୟରେ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଅଟାର ଦାନ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭକାରୀ ସିଦ୍ଧ ହେବ। ସମସ୍ତ ନକାରାତ୍ମକ ଉର୍ଜା ଆପଣଙ୍କର ସମାପ୍ତ ହେବ। ତ ପ୍ରାୟତଃ ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୟ ତ ବହୁତ ଭଲ, ଯଦି କିଛିଟା ବି ଖରାପ ରହୁଅଛି ତ ଆପଣ ଏହି ଉପାୟମାନ କରି ସେସବୁର ସମାଧାନ ପାଇପାରିବେ। ତ ଏହା ଥିଲା ସିଂହ ରାଶି ଏପ୍ରିଲ 2020 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।